ଲକ୍ଷ୍ମୀ ତା ବାପ ଘରୁ ଶ୍ୱଶୁର ଘରକୁ ଫେରୁଥିଲା। ଆଉ ହଠାତ୍ ତା ଆଗରେ ଗୋଟେ ତାର ଆକ୍ସିଡେଣ୍ଟ ହୋଇଗଲା। ଆରେ ଇଏ ତମେ କଣ କହୁଛ? ଏମିତି କେମିତି ହେଇଗଲା? ତାପରେ 10 ଦିନ ପରେ ବାପା, ମା ମତେ କାହିଁକି ଛାଡ଼ିକି ଚାଲିଗଲା? ମା କଥା ମୋର ବହୁତ ମନେ ପଡୁଛି ବାପା। ଆରେ ମା, କିଏ ଜାଣିଛି କାହା ଜୀବନରେ କଣ ଲେଖା ଅଛି। ମା, ମୋର ତୁମ କଥା ବହୁତ ମନେ ପଡୁଛି। ହେ ଭଗବାନ, ଏବେ ମୁଁ କଣ କରିବି? ମୋ ଝିଅକୁ କେମିତି ବୁଝେଇବି? ମୁଁ କିଛି ବୁଝିପାରୁନି। ହ୍ୟାଲୋ ଜିତୁ, ଆମ ଗାଁ ଏଇ ଚାନ୍ଦିନୀକୁ ଟିକେ ଆସିଲୁ, ତୋ ସହିତ ଗୋଟେ କଥା ଅଛି। ହ୍ୟାଲୋ ଅଜୁ, ତୁ ଜଲ୍ଦି ଆ, ମୁଁ ଗାଁ ଚାନ୍ଦିନୀକୁ ପହଞ୍ଚିଗଲି। ଆରେ କଣ ହେଲା? ତୁ ମୋତେ ହଠାତ୍ କାହିଁକି ଡାକିଲୁ? ଆରେ ସାଙ୍ଗ, ମୁଁ କଣ କରିବି କିଛି ବୁଝିପାରୁନି। ଖୁସି ଦିନ ରାତି କାନ୍ଦୁଛି, ଭଲରେ ବି ଖାଉନି ସିଏ। ଖାଲି ସେ ମା କରି କାନ୍ଦୁଛି। କାଲି ତ ରାତି ସାରା ଶୋଇନି, ସେ ଖାଲି କାନ୍ଦୁଛି। ତା କଷ୍ଟ ମୁଁ ସହିପାରୁନି। ମୁଁ କଣ କରିବି ତୁ କହ। ଶୁଣ, ତୁ ଦ୍ୱିତୀୟ ବିବାହ କରିଦେ, ନହେଲେ କିଛି ହୋଇପାରିବନି। ତୋ ଝିଅ ବହୁତ ଖୁସିରେ ରହିବ। ଠିକ୍ ଅଛି, ମୁଁ ଦ୍ୱିତୀୟ ବିବାହ କରିବି। ଆରେ ମା, ଇଏ ତୋର ନୂଆ ମା, ଏବେ ତୁ ଖୁସି ତ? ଆଉ ସେ ଖୁସିରେ ତା ନୂଆ ମାକୁ ଜାବୁଡ଼ି ଧରେ। ଆରେ ତମେ ଦି ଜଣ କଥା ହଉଥିବ ନା, ମୋ କଥା ଟିକେ ବୁଝିବ। ମୁଁ ପରା ଅଫିସ ଯିବି, ମୋର ଡେରି ହଉଛି। ଆଉ ତାପରେ ସେ ଅଫିସକୁ ବାହାରି ଗଲା। ଶୁଣ ଅନିତା, ଖୁସିକୁ ଦେଖୁଥିବ, ମୁଁ 10 ଦିନ ପାଇଁ କଟକ ଯିବି। ଆଉ ସେ ସବୁ କଥା କହି ସେ କଟକ ଚାଲିଗଲା। ଦେଖ ଖୁସି, ତୁ ସବୁ କାମ କରିବୁ, ତାପରେ ଯାଇକି ଖାଇବୁ ତୁ। ଆଉ ତା ମା କହିଥିବାରୁ ସବୁ କାମ ସେ କରିସାରି ଦେଇଥାଏ। ଆଉ ତା ମା 2 ଦିନ ହେଲା ଖାଇବାକୁ ଦେଇ ନଥାଏ, ଆଉ ସେଥିପାଇଁ ତା ମୁଣ୍ଡ ବୁଲେଇ ହୋଇଯାଏ। ଆଉ ଖୁସି ଆଗରେ ଭୂତଟିଏ ବାହାରିଗଲା। ୟାର ସାବତ ମା, ମୋ ଝିଅର କଣ ଅବସ୍ଥା କରିଦେଲାନି। ତାକୁ ପାନେ ଦେବାକୁ ହିଁ ହବ। ଏବେ ମୁଁ ମୋ ଝିଅକୁ ବେଡରୁମକୁ ନେଇଯାଏ। ଆରେ ତୁ କାମ ନ କରି ଶୋଇଗଲୁ? ରହ ତତେ ଦଉଛି। ଆଉ ତା ଆଗରେ ଗୋଟେ ପିଶାଚିନୀ ବାହାରିଗଲା। ସିଏ ବହୁତ ଡରିଗଲା। କିଏ ତମେ? ଏଠାକୁ କାହିଁକି ଆସିଛ? ମୁଁ ଖୁସିର ମା, ମୋ ଝିଅକୁ କାହିଁକି କଷ୍ଟ ଦଉଛୁ? ମୋତେ କ୍ଷମା କରିଦିଅ, ମୋର ଭୁଲ ହେଇଯାଇଛି। ମୁଁ ଏମିତି ଭୁଲ ଆଉ କେବେ କରିବିନି। ତମ ଝିଅକୁ ମୋ ଝିଅ ଭଳି ରଖିବି। ମୋତେ କ୍ଷମା କରିଦିଅ। ଠିକ୍ ଅଛି, ମୁଁ ଏବେ ଯାଉଛି ତାହେଲେ। ଆଉ ଖୁସିର ମା ସେଠୁ ଚାଲିଗଲା। ଆଉ ସେମାନେ ସମସ୍ତେ ଖୁସିରେ ରହିଲେ।